ଫୁଲ କେତେ ସୁନ୍ଦର ମୁଁ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଆଣିଛି ଗୋଟେ ମୁଁ ଜାଣିନି ଏଇଟା କି ଫୁଲ ସଜନା ଫୁଲ ନା ମୁଗ୍ନ ଫୁଲ ଏଇଟା ହେଉଛି ତା ପତ୍ର ଆପଣ ଆପଣମାନେ ଚିହ୍ନିଛନ୍ତି କି ସଜନା ନା ମୁଗ୍ନ ମୁଁ ଜାଣିନି ଆଜି ଏଇଟା ହିଁ ରୋଷେଇ ହେବ ତ ଖାଇବାକୁ ତ ଇଚ୍ଛା ହେଉଛି ଇଚ୍ଛା ରୋଷେଇ କରିବାକୁ ଇଚ୍ଛା ହେଉନି କିନ୍ତୁ ଖାଇବା ପାଇଁ ଇଚ୍ଛା ହେଉଛି କାହିଁକି ନା ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛି ନା ସେଥିପାଇଁ